ଏକ ସୁନ୍ଦର ଅନ୍ତର୍ଗାନ ନିକଟ ଜଙ୍ଗଲ ମଧ୍ୟରେ ଥିଲା ଏକ ଛୋଟ ଘର। ସେଠି ରହୁଥିଲେ ମୋହନ ଓ ତାଙ୍କର ସ୍ତ୍ରୀ ଶିବାନୀ। ସେମାନେ ଅତି ସାଧାରଣ ଜୀବନ ଜୀବନ୍ତି, ଜଙ୍ଗଲର ଫଳ, ମୂଳ ଓ ଝରଣା ଜଳରେ ନିଜର ଦୈନିକ ଜୀବନ ଚାଲାଉଥିଲେ। ମୋହନ ଥିଲେ ଗଛ ଚିହ୍ନିବା ଓ ମୌଳିକ ଔଷଧ ଜଣା ଏକ ପ୍ରକୃତି ପ୍ରେମୀ। ଶିବାନୀ ଥିଲେ ବହୁତ ସହଯୋଗୀ। ସେ ଜଙ୍ଗଲ ଫଳ ଧରୁଥିଲେ, ଘରେ ରନ୍ଧୁଥିଲେ ଓ ମୋହନଙ୍କ ସହ ଚାଷ ମଧ୍ୟ କରୁଥିଲେ। ଏକ ଦିନ ଅଞ୍ଚଳର ଗାଁ ଲୋକମାନେ ଆସିକି କହିଲେ, ମୋହନ, ଜଙ୍ଗଲରେ ଏକ ବଡ଼ କୁମ୍ଭୀର ଦେଖାଯାଉଛି, ଝରଣା ନିକଟକୁ ଯିବା ବହୁତ ଭୟଙ୍କର। ମୋହନ ଏହି ଖବର ଶୁଣି ବିଭିନ୍ନ ପଦଚିହ୍ନ ଓ ଚିହ୍ନ ଦେଖି ବୁଝିଗଲେ ଯେ ତାଙ୍କ ଘର ନିକଟ ଝରଣା ପାଖରେ ବସବାସ କରୁଥିବା ଏହି କୁମ୍ଭୀର ଜଳ ଲାଗି ଆସୁଛି। ଶିବାନୀ କହିଲେ, ମୁଁ ଭୟ ପାଉନି ମୋହନ, ତୁମେ ଥିଲେ ମୁଁ ନିଶ୍ଚିନ୍ତ। କିଛି ଉପାୟ ଖୋଜ। ମୋହନ ଏକ ଯୋଜନା କଲେ। ସେ ଗଛ ଓ ଝାଡ଼ି ଦ୍ୱାରା ଏକ ଫନ୍ଦା ତିଆରି କଲେ ଓ ଝରଣା ପାଖରେ ରଖିଲେ। ତାଙ୍କ ଦୃଢ଼ ବିଶ୍ୱାସ ଓ ଶିବାନୀଙ୍କ ସାହସ ଦ୍ୱାରା ସେ କୁମ୍ଭୀରକୁ ଧରିପାରିଲେ। ଗାଁ ଲୋକମାନେ ଆସି ଦେଖି ଆଶ୍ଚର୍ଯ୍ୟ ହେଲେ। ସେମାନେ ମୋହନ ଓ ଶିବାନୀଙ୍କୁ ଧନ୍ୟବାଦ ଦେଲେ। ଏହି ଦୁଇ ଦମ୍ପତି ନ ଶିଖାଇଲେ, ପ୍ରକୃତି ସହ ବାସ କରିଲେ ଭୟ ନୁହେଁ, ଜ୍ଞାନ ଓ ସାହସ ଦ୍ୱାରା ସବୁ ସମସ୍ୟା ହଲ କରିପାରିବା। ସେଦିନ ପରେ ଗାଁ ଲୋକମାନେ ମୋହନଙ୍କୁ ପ୍ରକୃତି ଗୁରୁ ବୋଲି ସମ୍ମାନ ଦେଲେ। ଶିବାନୀ ହେଲେ ଜଙ୍ଗଲ ମା, ଯିଏ ନ ଭୟ କରି ସାହସ ଦେଖାଇଥିଲେ। ଏଭଳି ଭାବେ ଜଙ୍ଗଲ ମଧ୍ୟରେ ମୋହନ ଓ ତାଙ୍କର ସ୍ତ୍ରୀ ଶିବାନୀ ନିଜ ମହତ୍ତ୍ୱପୂର୍ଣ୍ଣ ଜୀବନ ଜିଉଥିଲେ ଏବଂ ଅନ୍ୟମାନେ ସେମାନଙ୍କୁ ଦେଖି ପ୍ରେରଣା ନେଉଥିଲେ। ଅବଶ୍ୟ, ଏହା ହେଉଛି। ଏହି ରାତି ଅଧିକ ଅନ୍ଧାର ଓ ଶାନ୍ତ ଥିଲା। କେବଳ ଜଙ୍ଗଲର ଚିଡ଼ିଆ ଓ ପଶୁମାନଙ୍କର ଅବାଜ ଶୁଣାଯାଉଥିଲା। ମୋହନ ତାଙ୍କ ଘର ଦ୍ୱାରରେ ଗଛର ଦରୁ ଓ ଦୁର୍ଲଭ ଝାଡ଼ି ଦ୍ୱାରା ତିଆରି କରିଥିବା ଫନ୍ଦା ବନ୍ଦି ରଖିଲେ। ସେ ଜାଣିଥିଲେ, ଏହି ଫନ୍ଦା କୁମ୍ଭୀର ପାଇଁ ଯଥେଷ୍ଟ ମଜବୁତ। ଶିବାନୀ ତାଙ୍କ ଉପରେ ଦୃଢ଼ ବିଶ୍ୱାସ କରୁଥିଲେ। ସେ ଅନ୍ୟ ଦିନ ଦଳ ଲାଗି ଝାଡ଼ିରୁ ଫଳ ଓ ଗଛ ପାତା ଧରୁଥିଲେ। ମୋହନ ଝରଣା ଉପରେ ଗୁପ୍ତ ଆଖି ରଖିଥିଲେ। ଏକ ଦିନ ବିକାଳେ, ଅସ୍ତମିତ ସୂର୍ଯ୍ୟ ଆଲୋକ ମଧ୍ୟରେ ଝରଣା ତଳୁ ଗଭୀର ଚାପ ଶବ୍ଦ ଆସିଲା, ଓମ୍ ଓମ୍ ଚ୍ୟାଂ। ମୋହନ ଦୌଡ଼ିଗଲେ ଏବଂ ଦେଖିଲେ କୁମ୍ଭୀର ତାଙ୍କ ଫନ୍ଦା ଭିତରେ ଫସିଯାଇଛି। ତାଙ୍କର ଯୋଜନା ସଫଳ ହୋଇଥିଲା। ଶିବାନୀ ଦୌଡ଼ି ଆସିଲେ ଓ କହିଲେ, ତୁମେ ବହୁତ ବୁଦ୍ଧିମାନ ମୋହନ, ଏଠିରୁ ଗାଁ ଲୋକ ଓ ଆମେ ଏବେ ସୁରକ୍ଷିତ। ମୋହନ ଏହି କୁମ୍ଭୀରକୁ ଜଙ୍ଗଲ ଦୂର ନଦୀ ପାଖକୁ ଆଣି ଛାଡ଼ିଦେଲେ, ନିର୍ଦ୍ଦୟ ନୁହେଁ, ଦୟାଳୁ ମନରେ। ଗାଁ ଲୋକ ଆସି ତାଙ୍କୁ ବଢ଼ାଇ ଦେଲେ। ଶିବାନୀ ଅଙ୍କୁ ବନ ମା ବୋଲି ସମ୍ମାନ ମିଳିଲା। ଅବଶ୍ୟ, ଏହା ହେଉଛି ମୋହନ ଓ ଶିବ ଦୟାଳୁ ମନରେ। ଗାଁ ଲୋକ ଆସି ତାଙ୍କୁ ବଢ଼ାଇ ଦେଲେ। ଶିବାନୀ ଅଙ୍କୁ ବନ ମା ବୋଲି ସମ୍ମାନ ମିଳିଲା। ଅବଶ୍ୟ, ଏହି ହେଉଛି ମୋହନ ଓ ଶିବାନୀ ଅଙ୍କ ଜଙ୍ଗଲ କାହାଣୀର ଅଗ୍ରଗତି। ବନ ଦେବତାଙ୍କ ଦର୍ଶନ। କୁମ୍ଭୀର ଧରାଇବା ପରେ ଜଙ୍ଗଲରେ ଶାନ୍ତି ଫେରିଲା। ଶିବାନୀ ଓ ମୋହନ ରୋଜ ପରି ତାଙ୍କର ଦୈନନ୍ଦିନ କାମରେ ଲାଗିଗଲେ। ଏବେ ସେମାନେ ଆଉ ଭୟ ଭାବି ନଥିଲେ, ମାନେ ଦେଖିପାରିଥିଲେ ଯେ ସାହସ ଓ ବୁଦ୍ଧି ଦ୍ୱାରା କେତେ ବଡ଼ ସମସ୍ୟା ମଧ୍ୟ ସମାଧାନ ହୋଇପାରେ। କିନ୍ତୁ ଏକ ରାତି, ପୂର୍ଣ୍ଣିମାର ଚାନ୍ଦ ପ୍ରକାଶ ତଳେ ଶିବାନୀ ଘର ପାଖରେ ଗଛ ତଳେ ବସି ଧ୍ୟାନ କରୁଥିଲେ। ହଠାତ୍ ତାଙ୍କ ସାମ୍ନାରେ ଏକ ଅଜଣା ଆଲୋକ ଜାଗିଗଲା। ଏକ ଉଜ୍ଜ୍ୱଳ ଶ୍ୱେତ ପ୍ରତିମା ଦେଖାଦେଲା। ମୁଁ ବନ ଦେବତା, ଏକ ମୃଦୁ ଶବ୍ଦ ଶୁଣାଗଲା। ଶିବାନୀ ଭୟ ପାଇନି, କିନ୍ତୁ ଭକ୍ତି ଭାବରେ ମୁଣ୍ଡ ନମାଇଲେ। ବନ ଦେବତା କହିଲେ, ତୁମେ ଓ ମୋହନ ଜଙ୍ଗଲକୁ ସୁରକ୍ଷିତ ରଖିଛ। ତୁମର ଦୟା ଓ ସାହସ ଦେଖି ମୁଁ ପ୍ରସନ୍ନ। ଏଥିପାଇଁ ତୁମକୁ ଏକ ଦିବ୍ୟ ଦାନ ଦିଅଛି, ଯେଉଁ ଦ୍ୱାରା ତୁମେ ପ୍ରକୃତି ସହ ବୋଲିପାରିବା। ଶିବାନୀ ଅବାକ ହୋଇ ଦେଖିଲେ, ସେ ବାଘ, ହାତୀ, ଚଢ଼େଇ ଓ ଅନ୍ୟ ପଶୁ ସହ କଥା ହୋଇପାରୁଛି। ସେ ଦୌଡ଼ି ମୋହନକୁ କହିଲେ ଏବଂ ଦୁଇଜଣେ ମିଶି ଏହି ନୂଆ ଶକ୍ତିକୁ ଜଙ୍ଗଲର ସେବାରେ ବ୍ୟବହାର କରିବାକୁ ଠାଣିଲେ। ଚାଲି ଚାଲି ପରବର୍ତ୍ତୀ ଅଧ୍ୟାୟ, ପଶୁମାନଙ୍କ ଦୁଃଖ ଓ ଶିବାନୀ ଅଙ୍କ ନୂଆ ମିଶନ, ଯେଉଁଠି ଶିବାନୀ ଜଣାପଡ଼ିବେ କିପରି ଜଙ୍ଗଲର ପଶୁମାନେ ଦୁଃଖରେ ଅଛନ୍ତି ଓ ସେମାନଙ୍କ ଆବଶ୍ୟକତା ପୂରଣ ପାଇଁ ଯୁଦ୍ଧ କରିବେ। ଅବଶ୍ୟ, ଏହା ହେଉଛି ମୋହନ ଓ ଶିବାନୀ ଅଙ୍କ ଜଙ୍ଗଲ କାହାଣୀର ପରବର୍ତ୍ତୀ ଅଧ୍ୟାୟ, ପଶୁମାନଙ୍କ ଦୁଃଖ ଓ ଶିବାନୀଙ୍କ ନୂଆ ମିଶନ। ବନ ଦେବତାଙ୍କ ଦାନ ପରେ ଶିବାନୀ ନିଜର ନୂଆ ଶକ୍ତିର ଅନୁଭବ କରିଥିଲେ। ସେ ଏବେ ପ୍ରତ୍ୟେକ ପଶୁ ଓ ପକ୍ଷୀ ସହ ଭାଷାରେ କଥା ହେବାର ଦକ୍ଷତା ରଖୁଥିଲେ। ଏକ ସକାଳ, ଜଙ୍ଗଲ ମଧ୍ୟରେ ଚଳିବା ସମୟରେ ଶିବାନୀ ଦେଖିଲେ ଗୋଟିଏ ହାତୀ ତାଙ୍କୁ ଦେଖି ଅତି ଦୁଃଖିତ ମୁହଁରେ ଗୋଟିଏ ନିଜ ପିଲା ହାତୀଙ୍କ ଅଭାବ ବିଷୟରେ କଥା ହେଉଛି। ମୋର ଶିଶୁ ହାତୀ ଗତ କିଛି ଦିନ ହେଉଛି ହଠାତ୍ ହେଉ ହୋଇଗଲା। ହୁଏତ ସେ ମାନବ ଫାନ୍ଦାରେ ପଡ଼ିଛି। ଏହି କଥା ଶୁଣି ଶିବାନୀ ଓ ମୋହନ ଦୁଇଜଣ ମିଶି ତାଙ୍କୁ ଖୋଜିବା ଯାତ୍ରା ଆରମ୍ଭ କଲେ। ସେମାନେ ମୁଁ ହସ୍ତୀର ପଦଚିହ୍ନ ଅନୁସରଣ କରି ଜଙ୍ଗଲର ଗଭୀର ଅଂଶକୁ ପହଞ୍ଚିଲେ, ଯେଉଁଠି ଗୋଟିଏ ପ୍ଲାଷ୍ଟିକ୍ ଦୋରି ଓ ଧାତୁ ଫନ୍ଦାରେ ଶିଶୁ ହାତୀ ଫସିଯାଇଥିଲା। ମୋହନ ତୁରନ୍ତ ଅପରିଜ୍ଞାତ ଫନ୍ଦାକୁ ଛିଣ୍ଡିଦେଲେ। ଶିବାନୀ ତାହାର ପାଦର ଆଘାତ ଉପରେ ଔଷଧ ଗାଲେ ଓ ନିଜ ହସ୍ତି ମା ସହ ମିଳାଇଦେଲେ। ଅନେକ ପଶୁ ଏହି ଦୃଶ୍ୟ ଦେଖି ଆସିଗଲେ ଓ ତାଙ୍କ ନିଜ ନିଜ ସମସ୍ୟା ଶିବାନୀଙ୍କୁ କହିବାକୁ ଆରମ୍ଭ କଲେ। ତାପରେ ଶିବାନୀ ଓ ମୋହନ ଠାଣିଲେ, ଏକ ବନ ସେବା ଦଳ ତିଆରି କରିବେ, ଯେଉଁଠି ମାନବ ଓ ପଶୁ ମିଶି ଏହି ପୃଥିବୀର ସମତୁଳନର। ଏକ ଦିନ ସକାଳେ ଶିବାନୀ ଓ ମୋହନ ତାଙ୍କ ବନ ସେବା ଦଳ ସହିତ ଜଙ୍ଗଲ ଦେଖାଶୁଣା କରୁଥିଲେ। ଏବେ ସେମାନେ ପ୍ରତିଦିନ ଅନେକ ପଶୁପକ୍ଷୀଙ୍କୁ ସହଯୋଗ କରୁଥିଲେ। ଅଚାନକ ଏକ ମହାଛାତି ଚିଡ଼ିଆ ମାଟି ଉପରେ ପଡ଼ି ତଳମୂଳ କରୁଥିଲା। ଶିବାନୀ ଦୌଡ଼ିଗଲେ ଓ ଦେଖିଲେ ତାଙ୍କ ଦାଣ୍ଡରେ ଧାତୁର ଝାଲ ଲାଗିଛି। ସେ ନିଜ ଶକ୍ତି ଦ୍ୱାରା ଚିଡ଼ିଆ ସହ କଥା କଲେ। ଚିଡ଼ିଆ କହିଲା, ମୁଁ ତାଳଗଛ ଉପରେ ବସିଥିଲି, ତେବେ ଏକ ମଣିଷ ଗୁପ୍ତ ଭାବେ ଝାଲ ପତାଇ ଦେଖିଲି। ସେ ଆଉ କେତେ ପଶୁ ଓ ପକ୍ଷୀ ଧରି ନେଉଛି। ଏହା ଶୁଣି ମୋହନ ଓ ଶିବାନୀ ଆଶ୍ଚର୍ଯ୍ୟ ହେଲେ। ସେମାନେ ଠାଣିଲେ, ଏହି ଅବୈଧ ଶିକାରୀକୁ ଧରିବା ପାଇଁ ଏକ ଯୋଜନା ତିଆରି କରିବେ। ଯୋଜନା ଆରମ୍ଭ। ମୋହନ ତାଙ୍କ ପୁରୁଣା ଫନ୍ଦା ଓ ଯନ୍ତ୍ର ବ୍ୟବହାର କରି ଜଙ୍ଗଲର ଗୁପ୍ତ ଗଛ ଛାୟାରେ ଏକ ଟ୍ରାପ୍ ବନେଲେ। ଶିବାନୀ ଚିଡ଼ିଆଙ୍କୁ ନେଇ ତାଙ୍କ ଶବ୍ଦ ଦ୍ୱାରା ଶିକାରୀଙ୍କ ଆଗକୁ ଆଣିବା ପାଇଁ ଯୋଜନା କଲେ। ସନ୍ଧ୍ୟା ହେଲା। ଗୁପ୍ତ ଶିକାରୀ ଆସିଲା, ଶବ୍ଦ ଶୁଣି ଝାଲ ଲଗାଇବାକୁ ଗଲା ଏବଂ ଅନ୍ତେ ସେ ମୋହନଙ୍କ ଫନ୍ଦାରେ ଫସିଗଲା। ଗାଁ ଲୋକ ଓ ଅନ୍ୟ ସଂଗଠନ ଆସି ସେ ଗୁପ୍ତ ଶିକାରୀକୁ ପୋଲିସ ହାତରେ ଦେଲେ। ତାଙ୍କ ଥେଉ ଅନେକ ଜନ୍ତୁ ପାଞ୍ଜି ଓ ଝାଲ ମିଳିଲା, ଯାହାକି ପଛରେ ଏକ ବଡ଼ ଶିକାର ଆନ୍ତର୍ଜାତିକ ଗ୍ୟାଙ୍ଗ ଥିଲା। ଏହି ସଫଳତା ପରେ ଶିବାନୀ ଓ ମୋହନଙ୍କ ନାମ ସାରା ଅଞ୍ଚଳରେ ପ୍ରସିଦ୍ଧ ହେଲା। ଗାଁ ଲୋକ ସେମାନଙ୍କୁ ଜଙ୍ଗଲର ରକ୍ଷକ ବୋଲି ଡାକିବାକୁ ଲାଗିଲେ। ଅଗ୍ରଗତି। ପରବର୍ତ୍ତୀ ଅଧ୍ୟାୟ, ପରିକଳ୍ପନା। ବନ ପାଖରେ ବଡ଼ ଅଗ୍ନିକାଣ୍ଡ ଓ ମୋହନଙ୍କ ସାହସ।